ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ 3 ତାରିଖରେ ଲାଗୁଛି ପ୍ରଥମ ଚନ୍ଦ୍ରଗ୍ରହଣ ଏଇ ବର୍ଷର ଏବଂ ଏହି ବର୍ଷର ଆପଣଙ୍କର ଯଦି ଆମେ ଓଡ଼ିଆ ପଞ୍ଜିକାକୁ ନେବାକୁ ଯିବା, ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଇଂରାଜୀ ଅନୁଯାୟୀ ପ୍ରଥମ, କିନ୍ତୁ ଆମ ଓଡ଼ିଆ ମେଥଡ଼ ଅନୁଯାୟୀ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ଏଇ ଚନ୍ଦ୍ରଗ୍ରହଣରେ କ'ଣ ରହିଛି ପ୍ରଭାବ, ଏଇ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯୋଉ ଚନ୍ଦ୍ରଗ୍ରହଣଟା ହେଉଛି, ଚନ୍ଦ୍ରଗ୍ରହଣ ଦୁଇ ପ୍ରକାର ହୋଇଥାଏ। ଗୋଟେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆଉ ଗୋଟେ ହେଉଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ମାନେ କେତୁଯୁକ୍ତ ଯେତେବେଳକୁ ଚନ୍ଦ୍ର ରହିବେ, ସେତେବେଳ ଗୋଟେ ନକ୍ଷତ୍ରରେ ରହିବେ, ସେଇ ସମୟରେ କେତୁଯୁକ୍ତ ଚନ୍ଦ୍ରଗ୍ରହଣଟା ହୋଇଥାଏ। ଏବଂ ରାହୁଙ୍କ ସହିତ ମଧ୍ୟ ଯେତେବେଳକୁ ଚନ୍ଦ୍ର ରହିବେ, ରାହୁ ଯୋଉ ନକ୍ଷତ୍ରରେ ଥିବେ, ସେଇ ନକ୍ଷତ୍ରରେ ଚନ୍ଦ୍ର ମଧ୍ୟ ଏକତ୍ରିତ ହେଇକି ରହିବେ, ସେଇଟାକୁ କୁହାଯାଏ ରାହୁଯୁକ୍ତ ଚନ୍ଦ୍ରଗ୍ରହଣ। ତେବେ ଏହି ଚନ୍ଦ୍ରଯୁକ୍ତ କେତୁ ଆପଣଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଏକାଠି ରହିବେ, ଯୋଉଟାକି ଆପଣଙ୍କର କେତୁଯୁକ୍ତ ଗ୍ରହଣ। ଚନ୍ଦ୍ରଗ୍ରହଣ ଯୋଉ କେତୁଯୁକ୍ତ ରହିଲେ, ସେଇଟା ଆପଣଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ରହୁଛନ୍ତି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ପୁଣି କାହା ନକ୍ଷତ୍ର? ସିଏ ହେଉଛନ୍ତି ଶୁକ୍ରଙ୍କର ନକ୍ଷତ୍ର, ଶୁକ୍ରାଚାର୍ଯ୍ୟଙ୍କର ନକ୍ଷତ୍ର। ଏବଂ ସେଇ ସମୟରେ ଶୁକ୍ର ଉଚ୍ଚସ୍ଥ ରହିଥିବେ। ଆପଣଙ୍କର ଯୋଉ ପଞ୍ଚଗ୍ରହକୂଟ ବର୍ତ୍ତମାନ ଚାଲିଛି, ଶୁକ୍ର ରାଶି ପରିବର୍ତ୍ତନ କରିକି ସେଇଦିନ ଠିକ୍ 1 ଡିଗ୍ରୀରେ ଶୁକ୍ର ଆପଣଙ୍କର ଅବସ୍ଥିତ ରହିବେ। ତା ଆପଣଙ୍କର କିନ୍ତୁ ମଙ୍ଗଳ, ରାହୁ, ରବି, ବୁଧ ଚାରିଟାକ ଗ୍ରହ ଆପଣଙ୍କର କୁମ୍ଭ ରାଶିରେ ମଧ୍ୟ ଅବସ୍ଥିତ ରହିବେ। ସିଂହ ରାଶିରେ ହେଉଛି ଏଇ ଚନ୍ଦ୍ରଗ୍ରହଣଟା। ତେବେ ଆପଣଙ୍କର କୋଉ କୋଉ ରାଶି ପ୍ରତି ଆପଣଙ୍କର ସଜାଗ ରହିବେ ଏବଂ କୋଉ ରାଶି ଆପଣଙ୍କର ଏଇ ଚନ୍ଦ୍ରଗ୍ରହଣଟା ଦେଖିଲେ ଶୁଭମୟ ରହିବ, ଏଇ ବିଷୟରେ ମୁଁ କହିଦେଉଛି। ମେଷ, ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ। ଆଉ ଥରେ ରିପିଟ୍ କରୁଛି, ମେଷ, ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ, ଏଇ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଚନ୍ଦ୍ରଗ୍ରହଣଟା ଆପଣଙ୍କର ଶୁଭମୟ ଅଛି। ଆପଣ ଅର୍ଥାତ୍ ଆପଣ ଯଦି ଏଇ ଚନ୍ଦ୍ରଗ୍ରହଣଟାକୁ ଦେଖୁଛନ୍ତି ମଧ୍ୟ, ତାହା ଆପଣଙ୍କ ପାଇଁ କିଛି କ୍ଷତିକାରକ ନୁହେଁ। ମାତ୍ର ଯେଉଁମାନଙ୍କର କର୍କଟ ଏବଂ ମକର ରାଶି, ତାଙ୍କ ପାଇଁ ଏଇ ଚନ୍ଦ୍ରଗ୍ରହଣଟା ଆପଣଙ୍କର ଅଶୁଭତ୍ୱ ଫଳ ପ୍ରଦାନ କରିପାରେ। ତେଣୁ କର୍କଟ ଏବଂ ମକର ରାଶି ବ୍ୟକ୍ତିବିଶେଷମାନେ ଟିକେ ଏଇ ପିରିୟଡ଼ଟା ସାବଧାନତା ଅବଲମ୍ବନ କରିବେ। ମାନେ ସାବଧାନ, ଯେଉଁ ଆପଣଙ୍କର ଗ୍ରହଣ ସପ୍ତାହ ମଧ୍ୟ ତା ପରଠୁ 7 ଦିନ ପର୍ଯ୍ୟନ୍ତ ଲାଗୁ ହେବ। ତେଣୁ କୌଣସି ଶୁଭ କାର୍ଯ୍ୟ ହଉ, ଆପଣଙ୍କର ଦୂରଯାତ୍ରା ହଉ, ଏଇ ପିରିୟଡ଼ଟା ଟିକେ ଆଭଏଡ଼ କରିବାଟା ଭଲ ରହିବ। ତେବେ ଗ୍ରହଣ ପଡ଼ୁଛି କେଉଁ ସମୟରୁ? ଗ୍ରହଣଟା ଆମର ପଡ଼ୁଛି ସୋମବାରରୁ। ଆପଣଙ୍କର ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି ସୋମବାର ସନ୍ଧ୍ୟା ସମୟରୁ, ପୂର୍ଣ୍ଣିମା ତିଥିଟା ଆରମ୍ଭ ହେଇଯାଉଛି। ତେବେ ଆମର ଯେତେବେଳକୁ ହାଣ୍ଡି ଛାଡ଼ କଥା ବୋଲିକିରି ଆମେ କହୁ, ଯେତେବେଳକୁ ଗ୍ରହଣ ଆକ୍ଚୁଆଲି ଦୃଶ୍ୟ